ମାଟି ଘୋଡ଼ା ଯେଚା ହୋଇଥିଲା ନା ମୋ ବୋଉ ଯାଇଥିଲା କ'ଣ ପାଇଁ, ତ ମାଟି ଘୋଡ଼ା ଦିଆ ହେବ, ଦେଖନ୍ତୁ ଘୋଡ଼ାଟି 400 ଟଙ୍କା, ଏଇଠି ଭୋଗରେ ବସିକି ସଜଡ଼ା ହେଇଛି, ସବୁ ମାନସିକ ପୂରଣ ହୁଏ। ମାଟି ଘୋଡ଼ା ଯାଇଥିଲେ ଅମ୍ବିକା ପାଖରେ, ମାନେ ଆମ ଗାଁର ଗ୍ରାମ ଦେବତୀ ଅମ୍ବିକା ମା ଅମ୍ବିକା ପାଖରେ ପୂଜା ହେଉଛି, ତ ଦେଖନ୍ତୁ ମାନସିକତା ନିଶ୍ଚିତ ପୂରଣ ହୋଇଛି, ନିହାତି ଭାବରେ ଦେଖନ୍ତୁ। ଆସିନି କହିଦେବି, ଏବେ କ'ଣ ପୁଅ ଝିଅ ଦେବେ ଯଦି ଆସିନି ଆସିନି କହିଦେବି।